ଯେତେବେଳେ ଅର୍ଜୁନଙ୍କ ପାଖରେ ବାର୍ତ୍ତା ପହଞ୍ଚିଗଲା ଆଜ୍ଞା ମଧ୍ୟମ ପାଣ୍ଡବ ଅର୍ଜୁନ ଯୁଦ୍ଧ କରିବା ପାଇଁ ଆସି ପହଞ୍ଚିଗଲେ ଇନ୍ଦ୍ରପ୍ରସ୍ଥରେ। ଆଜ୍ଞା ପାଣ୍ଡବ ମାନେ ମସ୍ତକରେ ପତ୍ରିକା ଲେଖି ଧରା ପୃଷ୍ଠକୁ ଛାଡ଼ିଦେଲେ। ଏ ଧରା ପୃଷ୍ଠରେ କିଏ ଅଛ? ଏ ଅଶ୍ୱକୁ ବନ୍ଧନ କରିବା ସଙ୍ଗେ ସଙ୍ଗେ ପାଣ୍ଡବ ମାନଙ୍କର ସମ୍ମୁଖରେ ସମର କରିବାକୁ ଆସି ପହଞ୍ଚିଲେ। ଆଜ୍ଞା ଚାଲିଛି ପାଣ୍ଡବ ମାନଙ୍କର ଯଜ୍ଞ। ଏଇ ଆଜ୍ଞା ହେଇଛି କଣ? ପାତାଳ ପୁରରେ ମଧ୍ୟମ ପାଣ୍ଡବ ଅର୍ଜୁନ ରହି ମଣିପୁରକୁ ଯାଇଥିଲେ। ଚିତ୍ରାଙ୍ଗଦାର ପୁତ୍ର ବୀର ପପୁରୁବାହା ସୁପିଙ୍କର ଇଳାବନ୍ତ ବୋଲି ଗୋଟିଏ ପୁତ୍ର ଜନ୍ମ ହୋଇଥିଲା। ଆଉ ଚିତ୍ରାଙ୍ଗଦାର ପପୁରୁବାହାନ ବୋଲି ଗୋଟିଏ ପୁଅ ଜନ୍ମ ହୋଇଥିଲା। ତେଣୁ ପପୁରୁବାହାନ ପୃଥିବୀ ଭ୍ରମଣ କରିବା ନିମନ୍ତେ ବାହାରି ପଡ଼ିଛି। ଆଜ୍ଞା ଯେତେବେଳେ ବାହାରି ପଡ଼ିଛି ଯିବା ସମୟରେ ପତ୍ରିକା ପଢିଲେ ପତ୍ରିକା ଅଛି ତହିଁ ଲେଖା ସଂଗ୍ରାମ କୁଶଳୀର বন্ধন করিবা সঙ্গে সঙ্গে পত্র পাঠ কলে লেখা আছে ভারত বর্ষে কেহি বীর সন্তান অছতি যদি জি অছ বন্ধন কর এ অশোক বন্ধন কর ଆମ ସହିତ ଯୁଦ୍ଧ କରିବାକୁ ଆଗେଇ ଆସ। ଆଉ ଯଦି ଭାରତ ବର୍ଷ ବୀର ଶୂନ୍ୟ ତାହେଲେ ଅଶୋକ ବନ୍ଧନ କରିବା ସଙ୍ଗେ ସଙ୍ଗେ ଆମ ପାଦ ତଳେ ଆସି ଶରଣ ପଶ। ବୀର ବବ୍ରୁବାହନ ବୀର ସନ୍ତାନ ସହି ପାରିଲାନି ରକ୍ତ ତାହାର ରକ୍ତ ତାହାର ଆଜି ମୁହଁ ଲାଗିଗଲା କି କହିଲା ନିର୍ଲଜ ପାଣ୍ଡବଙ୍କର ଏଡି ଗର୍ବ ଏଡି ଅହଙ୍କାର କୁଆଡେ ଆସିଛ? ସେଇ ଜାଗତ ପାଣ୍ଡବ ମାନେ ଚିନ୍ତା କରନ୍ତି ଭାରତ ବର୍ଷରେ ଗୋଟେ ବୀର ଶୂନ୍ୟ ଆମେ ଭାରତ ବର୍ଷରେ କେହି ବୀର ନାହାନ୍ତି। ମୋ ଭଳିଆ ବୀର ଥାଉ ଥାଉ ପାଣ୍ଡବ ମାନଙ୍କର ଇତିହାସ ଲେଖିପାରିଲେ କମ୍ପି ଉଠିଲା ବୀର ପ୍ରଜନାଥ ବଳବୀର ଅମ୍ବିକା ବ୍ୟାସ ଅନୁପ୍ରାସ୍ଥ ଗୋଟେ ପଦ ଲେଖିଲେ ଅନାଉ ଅନାଉ କମ୍ପିଲା বীর সন্তান পাণ্ডব বীর যোদ্ধা করে পৌঁছନ୍ତି পাণ্ডব অর্জুন অর্জুন যোদ্ধা
ମା ଏ କଥା ଶୁଣି ମୋତେ ଭାରି ହସ ଲାଗିଲା ମଧ୍ୟ ମୋ ପାଣ୍ଡବ ଅର୍ଜୁନ ଗୋଟେ ଯୁଦ୍ଧା ବୀର ଯୋଦ୍ଧା ମା କହିଲେ ବାବୁରେ ତୁ ସେ ପାଣ୍ଡବ ମାନଙ୍କ କଥା କହନା ପାଣ୍ଡବ ମାନେ 18 ଦିନ ମହାଭାରତ ଯୁଦ୍ଧ କରି ଭୀଷ୍ମ ଦ୍ରୋଣ ଶଲ୍ୟ କର୍ଣ୍ଣ କୃପାଚାର୍ଯ୍ୟ ଭୀଷ୍ମ ଅଶ୍ୱତ୍ଥାମା ଏତେ ବଡ଼ ବଡ଼ ରଥୀ ମାନଙ୍କୁ ବିନାଶ କରିଛି କଣ ହବ ତାଙ୍କ ସହିତ ତୁ କି ଯୁଦ୍ଧ କରିବୁ ତୁ ଯୁଦ୍ଧ ଥାଏ ତୁ ମାରି ପାରିବୁନି ମାତ୍ର ସେବା ଦରକାର ବାସ୍ ବବୁହାନି କହିଲା ମା ଏ ସାମାନ୍ୟ ଯୋଦ୍ଧାମାନଙ୍କ କଥା ଶୁଣି ତୁ ଭୟ କରୁଛ ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ ଏମାନଙ୍କୁ ମାରିଥିଲେ ସେମାନଙ୍କ ବିଷୟ ତୁ ଜାଣିଛ ଜାଣିଛି ତମେ ଶୁଣିବ ନା ମୁଁ କହିବି ଭୀଷ୍ମ ବୃଦ୍ଧ ଦ୍ରୋଣ ଜଣେ ବୁଢାକୁ ମାରିଲେ ତାକୁ କଣ ବୀର କୁହାଯାଏ ନା ଜଣେ ବୁଢାକୁ ମାରିଲା ଯାହା ଗୋଟେ ପିମ୍ପୁଡ଼ି ମାରିଲା ତାହା ସେ ବୁଢାକୁ ମାରିଦେଲେ ବୁଢୀ କଣ ବଡ ହେଇଗଲା ନା ଆମର ବନ୍ଦ ସେ ପରା ଜଣେ ବ୍ରାହ୍ମଣ ସନ୍ତାନ ବ୍ରାହ୍ମଣ କୁଶଳଠୁ ହଲେଇବା ଲୋକ ଏ କୁଶଳଠୁ ହଲେଇବା ଲୋକ ସେ ଧନୁଷ୍କର ଧରି ମାରିବେ କେମିତି ଶଲ୍ୟ ଅଛନ୍ତି ମା ଏଇ ଭଳିଆ କାହା ପୁରୁଷମାନଙ୍କୁ ବିନାଶ କରି ଧର୍ମଶୀଳ ଦୟାଶୀଳ ଦୟାବନ୍ତ କର୍ଣ୍ଣ ପରି ଜଣେ ଲୋକଙ୍କୁ ମାରି ପାଣ୍ଡବ ମାନିଛନ୍ତି ବୀର ତାଙ୍କ ବୀରପଣକୁ ଏଇ ଭଳିଆ ବୀରକୁ ମୁଁ ବୀର ବୋଲି ସ୍ୱୀକାର କରୁନାହିଁ ମା କହିଲେ ବାପା ଯାହା ସହିତ ତୁ ଯୁଦ୍ଧ କରିବାକୁ ଯିବାକୁ କହୁଛୁ ସେ କିଏ ଜାଣିଛୁ ସେଇ ହେଉ ମଧ୍ୟମ ପାଣ୍ଡବ ଅର୍ଜୁନ ହେଉଛନ୍ତି ତୋର ପିଅର ମିଥ୍ୟା ନୁହଁ ସତ୍ୟ ମଧ୍ୟମ ପାଣ୍ଡବ ଅର୍ଜୁନ ମୋର ଝିଅ ସତ କୁହ ମା ପୁତ୍ର ଯେବେ ମୁହିଁ କି ଲାଗି ମୋହରେ ନିମନ୍ତ୍ରଣ ହେଲା যদি তৃতীয় পাণ্ডব অর্জুন পিতা নিমন্ত্রণ করে তাঙ্ক পুଅକୁ অনুমান କରମା ଘର କଥା ଏଟା ସମାକୁ ମୋତେ ତ କାଇଁ ନିମନ୍ତ୍ରଣ କଲେନି ପୌରହାନ ଯାଇଛି ଅଭିମନ୍ୟୁ ଯାଇଛି ହେଲେ ବପୁକୁ ନିମନ୍ତ୍ରଣ କାଇଁ ମା କହ
ସେମାନେ ମତେ ପୁଅ ବି ଚିନ୍ତା କରୁନାହାନ୍ତି ପାଞ୍ଚାଳି ଉଲୁପି ସୁଭଦ୍ରା ଠାରୁ କି ମୋଜନ ନିଏତେ ହିନ ଭଗବାନ କହୁଛି ମା ପାଞ୍ଚାଳି ଉଲୁପି ସୁଭଦ୍ରା ଏମାନଙ୍କ ଠାରୁ ମୋ ଜନନୀ କଣ ଏଡେ ମୁଁ ଅନୁମାନ କରୁଛି ଠିକ ସେଇଆ ପାଣ୍ଡବ ମାନେ ମତେ ଏଡେ କା ପୁରୁଷ ବୋଲି ଚିନ୍ତା କରନ୍ତି ତେଣୁ ଏଇ ମୁହୂର୍ତ୍ତରେ ଯାଇ ସେ ପାଣ୍ଡବ ବଂଶକୁ ମୁଁ ନିଷ୍ଫଳ କରିଦେବି ଆଜିରେ ଯାଇ ପାଣ୍ଡବ ମାନଙ୍କୁ ମୁଁ ଧ୍ୱଂସ କରିବି ମା ଚିତ୍ରାଙ୍ଗଦା କହିଲେ ବାବୁରେ ତୁ ଯଦି ପାଣ୍ଡବ ମାନଙ୍କୁ ମାରିବାକୁ ଯିବୁ ତା ପୂର୍ବରୁ ମୋର ଗୋଟେ କଥା ମନେ ରଖ ତୁ ଯଦି ତୋର ପିତାଙ୍କୁ ବିନାଶ କରିବାକୁ ଯିବୁ ମାତା ବୋଇଲେ ଧୀରେ ବଚନ ଧନ ପୁତ୍ର ତୁମ ଦେହରେ ଧନ ମାରିଲେ ପିତା କରି ପୁଣି ଧନ ମାରିଲେ ରାମ ମାରି ଯାଅ ଧନ ମାରିଲେ ପିତାଙ୍କୁ ମାରି ପୁଣି ଧନ ଖାଇଲେ ଧନ କରି ପୁଣି ଧନ ମାରିଲେ तू जदि तोर पिताଙ୍କୁ ବିନାଶ କରିବୁ ତାହେଲେ ମୁଁ ବିଧବା ହୋଇଯିବି ତେଣୁ ନାରୀ ମଣ୍ଡଳରେ ବିଧବା ଯନ୍ତ୍ରଣା କଷ୍ଟ ମୁଁ ସହ୍ୟ କରିପାରିବି ଯେଉଁ ନାରୀ ବିଧବା ହୋଇଯାଏ ସଂସାର ମଧ୍ୟରେ ସେ ନାରୀର ତିନି ପୁରା ସ୍ଥାନ ମିଳେନା ଅନ୍ତିମ ସମୟରେ ମୃତ୍ୟୁବରଣ କଲେ ସେ ନରକଗାମୀ ହୋଇଯାଏ ଏମିତି ତପ କରି ମୁଁ ସତୀ ନାରୀ ନରକକୁ ଗଲେ ମୁଁ ସହ୍ୟ କରିପାରିବି ତେଣୁ ମୋତେ ଆଗ ମାରୁ ତା ପଛରେ ତୁ ଯିବୁ ଚିନ୍ତା କଲାଇଛି ଭଗବାନ କଣ କରିବି ମାତାଙ୍କ କଥା ମତେ ମାନିବାକୁ ପଡିବ ଧର୍ମ ସଂକଟରେ ପଡିଲା ପୁଅ କେବେ ମା କଥା ଭାଙ୍ଗି ଦେଇପାରିବ ମାର ମମତା ତାର ପୁଅକୁ ବାନ୍ଧି ରଖିବ ମା ପରି ସଂସାରରେ କେହି ନାହିଁ ମା ହେଉଛି କରୁଣାମୟୀ ସ୍ନେହମୟୀ ମମତାମୟୀ ବାତ୍ସଲ୍ୟମୟୀ ମା ହେଉଛି ଆଶୀର୍ବାଦ ଦାୟିନୀ ମା କଥା କହିବାକୁ ଆମର ସମୟ କାହିଁ ସର୍ବରାତି ସମୟ ଗଲାଣି କିଏ ସେ ସ୍ତ୍ରୀ କେବେ ବଡ ହେଇପାରେନି ରେ ମାକୁ ବଡ ହେଇନି ଦୁନିଆରେ କେହି ନାହିଁ ନାମ ମଧୁର ଅତି ଅମୃତ
ହେଲା ହେଲା କହିଲା ମା ମୁଁ ଯାଇ ପିତାକୁ ଅଶ୍ୱକୁ ଦେଇ ତାଙ୍କ ପାଦ ତଳେ ମା ଶୁଭ ମୁହୂର୍ତ୍ତ ସମୟ ଦେଖିଲା ପିତୃଦେବଙ୍କ ପାଖରେ ଅଶ୍ୱକୁ ଦେଇ ତାଙ୍କ ପାଖରେ ସମାପନ କରିବି ଆଜି ମନରେ ଭାରି ଆନନ୍ଦ ଏତେ ଦିନ ପରେ ମୁଁ ବାବାଙ୍କୁ ମୋ ପିତାଙ୍କୁ ଦର୍ଶନ କରିବି ବାବାଙ୍କୁ ଅନେକ ଦିନରୁ ଦେଖିନି ନା ତାପରେ ତ ସବୁ ପିତା କିଏ ମୁଁ ଚିହ୍ନିନି ଆଜି ମୋ ମା ଭାରତ ବର୍ଷରେ ମଧ୍ୟମ ପାଣ୍ଡବ ଜଣେ ବୀର ବୋଲି ସମସ୍ତେ କହୁଛନ୍ତି ଏ ବିଶ୍ୱ ବିଜୟ ବିଶ୍ୱ ବିଜୟୀ ଭାରତ ବସୁଛି ଆଜି ସେଇ ବାବାଙ୍କୁ ମୋର ଦର୍ଶନ କରିବି ଶୁଭ ମୁହୂର୍ତ୍ତ ସମୟରେ ହିରାଲେ ଅମୃତ ନାହିଁ କେବଳ ଜଣେ ଝିଅ ତାପରେ ସମସ୍ତ ଏକତ୍ରିତ କରି ଶୁଭ ମୁହୂର୍ତ୍ତରେ ଭଗବାନ ବାହାରି ପଡ଼ିଲେ ପହଞ୍ଚିଗଲେ ହସ୍ତିନାକଟକରେ ହସ୍ତିନାକଟକରେ ବସିଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ ଦିଦି କୃଷ୍ଣ ତାପରେ ଯାଇ ପାଦ ତଳେ ଦଣ୍ଡାୟମାନ ମୋର ପ୍ରଣାମ ଗ୍ରହଣ କରନ୍ତି ପିତାଶ୍ରୀ ପିତାଶ୍ରୀ ହଁ ଚମକି ପଡ଼ିଲେ ପାର୍ଥ କହିଲେ କିଏ ଯାଇ ସେ ତୋର ପତେ ଜିତରାତି ଚାହିଁଲେ କ୍ରୋଧେ କିରୀଟି ଆରେ ଅର୍ଧ କତ ହର ଏ କିରୀଟା ସେ ଅର୍ଜୁନ ନାମରେ ରହିଥିବେ ଜଗତ ଅନ୍ୟ କେହି ହୋଇଥିବେ ପ୍ରିୟରତ ନଟି ନନ୍ଦନ ଦୂର ହୁଅ ନଟି ନନ୍ଦନ ଆରେ ଜାହାଜକୁ ସମ୍ଭାଷଣ ଅର୍ଜୁନ ଚମକି ପଡ଼ିଲେ କହିଲେ କିଏ ରେ ତୁ କା ପୁରୁଷ ଭୀରୁ ପିତାଶ୍ରୀ ମୋ ସହିତ ଯୁଦ୍ଧ କରିପାରିବୁନି ମୋ ଅଶ୍ୱକୁ ବନ୍ଧନ କରିଛୁ ବୋଲି ପିତୃଦେବ କହି ମୋ ପାଦ ତଳେ ସକାଳ ବସୁଛି ପିତାଶ୍ରୀ କିଏ ତୁ କହୁଛି ପିତାଶ୍ରୀ ମୁଁ ଆପଣଙ୍କ ପୁତ୍ର ମୋ ପୁତ୍ର ଆଜ୍ଞା ନା ଅର୍ଜୁନ ନାମରେ ଧରା ପୃଷ୍ଠରେ ଶତ ଶତ ବ୍ୟକ୍ତି ଅଛନ୍ତି ସେମିତି ଅନ୍ୟ କେହି ତୋର ପ୍ରିୟ ହେଇଥିବ କୁହନ୍ତୁନି ନଟି ପୁତ୍ର ଚାଲି ଯା ଜାରଜ ସନ୍ତାନ ମୁଁ ତତେ ପୁତ୍ର ବୋଲି ସ୍ୱୀକାର କରିବି ନାହିଁ ଏମିତି କଣ କହୁଛନ୍ତି ବାବା? ଆପଣଙ୍କ ପୁତ୍ରକୁ ଆପଣ କଣ ଚିହ୍ନି ପାରୁନାହାନ୍ତି ବାବା? ନିସ୍ତବ୍ଧ ହେଲା ବପୁରବାହନ ମସ୍ତକରେ ତାର ଆଜି ମେରୁ ପର୍ବତ ଛିଡ଼ି ପଡ଼ିଲା କି ବିଚାର କଲା କଣ କରିବି ମାତାଙ୍କ ପାଖରେ କଥା ଦେଇ ସତ୍ୟ କରିଛି ଯାହା କହିଲେ ମଧ୍ୟ ସହିବି କଣ କରିବି ହେଲେ ମୋତେ କହିଲେ ବେଶିଆ କଥା କେତେ ବଡ଼ କଥା କହିଦେଲେ ମୋତେ କହିଲେ ଜାଣତ ନା ମୋ ମା ସତୀ ଶିରୋମଣି ପତି ପରାୟଣୀ ପୁତ୍ର ଆଗରେ ମାକୁ ଯଦି କେହି ବେଶିଆ ବୋଲି ସ୍ୱୀକାର କରେ ସେ ପୁଅ କଣ ସହିପାରେ ନା ସେ ପୁଅ ଯେତେ କା ପୁରୁଷ ହେଇଥିଲେ ମଧ୍ୟ ତାର ସହିତ ଗୁଣ୍ଡାଏ ତା ଶରୀରରେ ଥିବା ପର୍ଯ୍ୟନ୍ତ ସେ ଲଢ଼େଇ କରିବ ବପୁରବାହନ କହିଲେ କଣ କହିଲ କହିଲେ ମୁଁ ବେଶ୍ୟା ପୁତ୍ର ବହୁତ ସତ୍ୟ ତୁମେ ସେ ପୁତ୍ର ନା ଆରେ ଯୁଦ୍ଧ କରିପାରିବୁନି ବୋଲି ମୋ ପାଖରେ ସର ବସିଛୁ ଆରେ ମୂର୍ଖ ମୁଁ ଜାରଜ ସନ୍ତାନ ନୁହେଁ ଏ ଏ ମଧ୍ୟମ ପାଣ୍ଡବ ଅର୍ଜୁନ ମୁଁ ଜାରଜ ନୁହେଁ ତୁମେ ମାନେ ହେଉଛ ଜାରଜ ଆରେ ଗୋଟାଏ ମାତା ତୁମ୍ଭର ଅପ ପାଞ୍ଚ ଗୋଟା କି ହୋଇଲ କି ନା ଗୋଟିଏ ମାକୁ ତୁମର ପାଞ୍ଚଟା ବାପା ତୁମେ ହେଉଛ ଜାରଜ କିନ୍ତୁ ମୋର ହେଉଛି ମାତ୍ର ଗୋଟିଏ ବାପା ମଧ୍ୟମ ପାଣ୍ଡବ ଅର୍ଜୁନ ମୋ ମା କହିଛନ୍ତି ମୋ ମା ହେଉଛନ୍ତି ସତୀ ମୁଁ ସେ ହେଉଛି ସେଇ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କର ପୁତ୍ର ବୀର ବରେନ୍ଦ୍ର ମଣ୍ଡଳୀ ଲକ୍ଷ୍ୟ ଦେବେ ଏଠି ଆଜ୍ଞା ହେଇଛି କଣ ଅର୍ଜୁନ
ଅଭିଶାପ ରହିଛି ହଁ। କାହାର ଗଙ୍ଗା ମା ଗଙ୍ଗା ହଁ ଭୀଷ୍ମକୁ ଯେତେବେଳେ ଅର୍ଜୁନ ସରସ୍ୱତୀରେ ବିନାଶ କଲେ ଅଭିଶାପ ଦଉଛି ଭୀଷ୍ମ ଜଳ ଟିକେ ମାଗିଲେ ହଁ ତୀର ମାରିଦେଲେ ଅର୍ଜୁନ ଗଙ୍ଗା ବିର୍ଭୂତା ହୋଇ ଭୀଷ୍ମଙ୍କ ପାଦରେ ପଡ଼ିଲେ ସରସ୍ୱତୀରେ ଶୋଇଛନ୍ତି ପୁତ୍ର ଦେବବ୍ରତ ଦାସ ସହିପାରିଲାନି ପୁଣ୍ୟତୟା ପତିତ ପାବନୀ ମା ଅନେକ ଯନ୍ତ୍ରଣା ହଉছিল ମା ଅନେକ ଯନ୍ତ୍ରଣା ଭୀଷ୍ମ ଯେତେବେଳେ କହିଲେ ମା ସରସ୍ୱତୀରେ ଭାରି କଷ୍ଟ ପାଉଛି ମୁଁ ଆଉ ସହିପାରୁନି ସରଳ ଜ୍ୱାଳା ମୁଁ ସହିପାରୁନି ମା ମା ମତ ମା ଦେଖିଦେଲା ଦେବବ୍ରତ ଆଜି ସରସ୍ୱତୀରେ ଶୟନ କରି ଏ ମା ସହିପାରିଲେନି ମା କଣ କହିଲେ ପିଟି সুখ শান্তি হাতুরে কলিয়াণী কান্দিলে নজানি জন রবপুরি হেলা হাতরে महागरी पुआ जति मृत्युवरण करे माँ को भारी कष्ट हुए कि कांदीवारी दासरे तुम्हारा के कांदीवारी तुम्हारा जसवंत लिखिछंती सखार जसवंत दास लिखिछंती आहा केकांदी बदिन दस्तारे कुमार केकांदी बदिन बानो गर्भधारी माता निरंतर कांदी विवेक जुगान्तर तेनु माता देवव्रत आज्ञा तो दिने कोन बंची ए बा धनरे केते कष्ट सहिबी बाबरे अनेक যন্ত্রণা হচ্ছে বা লিপ্ত যন্ত্রণা মতে শৈব যন্ত্র